ଏ ଘରକୁ ଏତେ କୁଣିଆ ଆସିଛନ୍ତି ସେମାନଙ୍କୁ ମୁଣ୍ଡିଆ ମାରିବନି ଭାଇ କହୁଥିଲା ସଂସ୍କାର ବେମାର ମୁଣ୍ଡିଆ ଦେଖା ତ ସଂସ୍କାର କେମିତି ଲାଗିଲା ରଘୁ ଡାଲି ପୁରା ଗରମ ମୁଁ ନନା ସ୍ୱାଗତ ବେଳେ ଖୁଆଇଥିଲେ ଛେନା ବିଦା କଲା ବେଳେ ଉତ୍ତାରିବି ଆଜି ପାଠ ପଢୁଥିଲା କଲିକତାରେ ଆଉ ମୋ ପ୍ରେମ ହେଇଗଲା ଶାନ୍ତି ନିକେତନ ମାସେ ପୂର୍ବରୁ ବାହାଘର ହେଇଛି ହାଇକୋର୍ଟରେ କଣ କହିଥିଲି ନା one day I will come back ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ ବେଲା ପୁରା ଭିଲିଆନ ଷ୍ଟାଇଲ By the way ଆମେ ଆଜି ପର୍ଯ୍ୟନ୍ତ ଖୋଜ ଖବର ନେଇନଥିଲୁ ଯେ କୋଉ ପହଲି ପାତ୍ରର ଝିଅ ଆଜି ଯେତେବେଳେ ବିପ୍ଳବ ବିଷୟରେ ଖୋଜ ଖବର ନେଲୁ ଜାଣିଲୁ ଏଇଟା ତାରି ଭଉଣୀ ଖୋଜିଲା ବଳଦ ଖୋଜିଲା ଢେଇ ସେଇଥିରୁ ଏଇଟାକୁ ଆମ ଘରର ବୋହୂରୁ ସିଧା କୁକୁର କରିଦେଲୁ ଏ ବିପ୍ଳବ ଆମ ମନ୍ତ୍ରୀ ପଦ ଖାଇଛି ମାନେ ନନା ଆଜି ତମ ସାମ୍ନାରେ ଏଇଟାକୁ କାକୁଡି ଭଳିଆ କାଟିବ ଏଇଠି ତମ ଆଗରେ ସବୁ ସୀମା ଟପି ଯାଉଛୁ ବନ୍ଦନାକୁ ଟର୍ଚର କରି ଏବେ ମାନେ କେହି ଠିକ କରୁନୁ ସୀମା ଭିତରେ ମୁଁ ଅଛି ଅଙ୍କଲ ସୀମା ବାହାରକୁ ଆପଣ ଚାଲି ଯାଉଛନ୍ତି ଆପଣ ଭୁଲି ଯାଉଛନ୍ତି ଏଇଟା ଆମ ଘର ବନ୍ଦନା ଆମ ଘରର ବୋହୂ ତା ସହିତ କେମିତି ବ୍ୟବହାର କରିବୁ ସେ ନିଷ୍ପତ୍ତି କ'ଣ ଆପଣ ନେବେ ଆଇନ କାନୁନ ବୋଲି କିଛି ଅଛି କି ନାହିଁ କିଏ କରିବ ପଚାର ଆରେ ପଚାର ସବୁ କିଛି ଚାଲିଥିଲା ସବୁ କଥା ତମମାନଙ୍କୁ ଜଣେଇଦେବି କଲିକତା ହଷ୍ଟେଲରେ ରହି ପାଠ ପଢୁଛନ୍ତି ଏମିତି ସାହାଯ୍ୟ କଲୁ ମରିଗଲୁନୁ ମରା ମୁଇଁ ମରିଗଲୁନୁ ତମମାନଙ୍କ ମରେ ଯୋଉ ପାଣି ମରିଛୁ ସାରା ଜୀବନ ଆମର ମନେ ରହିବ ସାରା ଜୀବନ ଆଶୀର୍ବାଦ ଦଉଛୁ ନା ଅଭିଶାପ ଦଉଛୁ ନା